କଲା କାଲି ରାତିରେ ପାଖାପାଖି 3ଟା ସମୟରେ ଖବର ମିଳିଥିଲା ଯେ ବେଆଇନ ଗୋରୁ ଚାଲାଣ ହେଉଛି ବୋଲି। ତ ମୁଁ ଆଉ ମୋର 2 ଜଣ ବନ୍ଧୁଙ୍କୁ ସାଙ୍ଗରେ ଧରି ଯାଇଥିଲି ସେ ଜାଗାକୁ। ସେ ଜାଗାରେ ଯାଇ ଦେଖିଲା ବେଳକୁ 20ରୁ 30 ଲୋକ ସେଠି ଉପସ୍ଥିତ ଅଛନ୍ତି ଏବଂ ଜଗିଛନ୍ତି ସବୁ ଠେଙ୍ଗା ବାଡ଼ି ଭୁଜାଲି ତରୁଆଲ ଏସବୁ ଜିନିଷ ଧରିକିରି। ତ ମୁଁ ସେଠୁ ଧୀରେ ଧୀରେ ଚାଲି ଚାଲିକିରି ଯାଇ ତାଙ୍କର ଗୋଟେ ଗାଡ଼ିର ନମ୍ବର ଯେତେ ପଢ଼ୁଛି ସେ ଭିଜୁଆଲ ବି ସାମାଜିକ ଗଣମାଧ୍ୟମରେ ମୁଁ ଛାଡ଼ିଛି। ସେ ନମ୍ବର ପଡ଼ିଲା କ୍ଷଣି ସେମାନେ ମୋତେ ମୋ ଉପରକୁ ଆକ୍ରମଣ କରି ମୋ ମୋବାଇଲଟିକୁ ଛଡ଼େଇ ନେଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମାଡ଼ ଯେତେବେଳେ ମାରୁଥିଲେ ମୁଁ ଏମିତି ହାତରେ ଅଟକିଲା ବେଳେ ଏ ବାଁ ହାତଟା ଟୋଟାଲ ଅକାମି ହୋଇଯାଇଛି ଆଉ ଅଣ୍ଟାରେ ବି ମାଡ଼ ହୋଇଛି ଆଣ୍ଠୁରେ ବି। ତ ସେତିକି ସମୟରେ ମୋର ମୋବାଇଲଟିକୁ ଛଡ଼େଇ ନେଇଗଲେ ଏବଂ ପୁନର୍ବାର କହିଲେ ଯେ ତୁମ ଘର ତ ଶାସନ, ତୁମେ ଏଠି କାହିଁକି ଆସିଛ, ତୁମେ ଚୋରି କରିବାକୁ ଆସିଛ। ଏମିତି ବିଭିନ୍ନ ପ୍ରକାର ଗାଳି ଗୁଲଜ ଅଶାଳୀନ କରିବା ଦ୍ୱାରା ମୋତେ ମୋତେ ପଡ଼ିଗଲି ଆକ୍ରମଣ ଦ୍ୱାରା। ମୋ ମୁଣ୍ଡରେ ମଧ୍ୟ ଗୋଇଠା ମାଡ଼ ବି ହେଇଛି, ମୁଣ୍ଡରେ ବି ଆକ୍ରମଣ ହେଇଛି।